ପିଲାମାନେ ସୁପ୍ରଭାତ। ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ମୁଁ ଶ୍ରୀମତୀ ମମତା ଜେନା, ସରସ୍ୱତୀ ଶିଶୁ ମନ୍ଦିର ସେକ୍ଟର 6ର ଜଣେ ଗୁରୁମା। ତାହେଲେ ଚାଲ ଆଜି ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଗୋଟିଏ ବିଷୟ ପଢ଼ିବା। ଏହି ବିଷୟଟି ପଢ଼ିବା ପୂର୍ବରୁ କିଛି ଆମେ ଜାଣିବା। ତାହେଲେ ଆସ ଜାଣିବା। ଯେବେ ଯେବେ ଧରାପୃଷ୍ଠରେ ଧର୍ମର କ୍ଷୟ ହୋଇ ପାପର ବୃଦ୍ଧି ହୋଇଥାଏ, ସେତେବେଳେ ପାପାଚାରୀମାନଙ୍କୁ ବିନାଶ କରି ଧର୍ମ ପ୍ରତିଷ୍ଠା ପାଇଁ ଯୁଗେ ଯୁଗେ ପରମେଶ୍ୱର ବିଭିନ୍ନ ଅବତାର ଧାରଣ କରି ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ଠିକ୍ ସେହିପରି ଅତ୍ୟାଚାରୀ କଂସକୁ ବିନାଶ କରିବା ପାଇଁ ମହାଭାରତର ମହାନାୟକ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥିଲେ। ସେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ଶ୍ରୀକୃଷ୍ଣ ରୂପରେ ଅତ୍ୟାଚାରୀ କଂସର ବିନାଶ କରିଥିଲେ। କଂସ ଯେତେବେଳେ ଜାଣିଲା ଯେ ଶ୍ରୀକୃଷ୍ଣଙ୍କ ହାତରେ ତାର ମୃତ୍ୟୁ ହେବ, ସେ ନାନା ଉପାୟରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁକି ଚିନ୍ତା କଲା। କେତେବେଳେ ପୁତନା ତ କେତେବେଳେ ବକାକୁ ପଠେଇ ମାରିବା ପାଇଁ ଚିନ୍ତା କଲା, କିନ୍ତୁ ତାହାର କାର୍ଯ୍ୟରେ ସେ ଅସଫଳ ହେଲା। ଶେଷରେ ସେ ଏକ ଧନୁଯାତ୍ରା ନାମରେ ଏକ ଯାତ୍ରାର ଆୟୋଜନ କଲା ଏବଂ କୃଷ୍ଣ ବଳରାମଙ୍କୁ ସେ ଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କଲା। ଏହି ଯାତ୍ରାକୁ ଦେଖିବା ପାଇଁ କୃଷ୍ଣ ବଳରାମ ଯଶୋଦାଙ୍କ ଠାରୁ ବିଦାୟ ନେଇ ଆସିଲା ବେଳକୁ ଠିକ୍ ସେହି ସମୟରେ ମାତା ଯଶୋଦା ତାଙ୍କ ଅଲିଅଳ ପୁତ୍ର ତାଙ୍କଠାରୁ ଦୂରେଇ ଯିବ ଭାବି ଅତି ଦୁଃଖରେ ତାଙ୍କ ଗୁଣକୁ ସୁମରି ସୁମରି କାନ୍ଦୁଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦା ମାର ଅଲିଅଳି ଧନ, ତେଣୁ ସେ ନିଜକୁ ଦୁଃଖିନୀ ବୋଲି ଭାବି ନିଜ ଧନକୁ ଦୁଃଖୀଧନ ବୋଲି ସେ ସମ୍ବୋଧନ କରିଛନ୍ତି। ଶ୍ରୀକୃଷ୍ଣଙ୍କ ରଙ୍ଗ ରୂପ ନୀଳ ହୋଇଥିବାରୁ, ସେ ଉଜ୍ଜଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ତାଙ୍କୁ ନୀଳମଣି ବୋଲି କହୁଛନ୍ତି। ତାହେଲେ ଆଜି ଯେଉଁ କବିତାଟି ପଢ଼ିବା ତାର ଶୀର୍ଷକ ହେଲା ଦୁଃଖୀ ଧନ ନୀଳମଣିରେ। ଏହି କବିତାଟିକୁ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଏବଂ ସେ 1956 ମସିହା ମଇ 10 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ରଚିତ ଗୀତିନାଟ୍ୟ ମେଘନାଦ ବଦ୍ଧ, ରାବଣ ବଦ୍ଧ, ଅଭିମନ୍ୟୁ ବଦ୍ଧ, ନଳ ଦମୟନ୍ତୀ, ବିଲ୍ୱ ମଙ୍ଗଳ ଓ ରଙ୍ଗସଭା ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଆଦୃତ। ତେଣୁକରି ତାଙ୍କୁ ଗଣକବି ଭାବରେ ସେ ପରିଚିତ। ଆସ ତାହେଲେ ପଢ଼ିବା। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଦୁଃଖୀ ଧନ ନୀଳମଣିରେ କବିତାଟି ଏକ ବାତ୍ସଲ୍ୟ ରସପୂର୍ଣ୍ଣ କବିତା। ମଧୁପୁରକୁ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ଯିବା କଥା ଜାଣି ସ୍ନେହମୟୀ ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ କହିଛନ୍ତି ଯେ ମୋର ଦୁଃଖୀ ଧନ, ତୁ ଯଦି ମଧୁପୁରକୁ ଯିବୁ ତେବେ ମୋତେ ମା ମା ବୋଲି କିଏ ଡାକିବ। କୃଷ୍ଣ ଗୋରୁପଲ ନେଇ ସବୁ ସମୟରେ ଚରେଇବାକୁ ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ସେ ଗୋରୁ ନେଇକି ଫେରି ଆସନ୍ତି। ସେହି ଫେରିବା ପଥକୁ ସବୁବେଳେ ଯଶୋଦା ଚାହିଁ ବସିଥାନ୍ତି। ସେ ଯଶୋଦା ସେହି କଥା ଭାବିକି ଚିନ୍ତା କରୁଛନ୍ତି, ସନ୍ଧ୍ୟାବେଳେ ଆଉ ମୁଁ କାହା ପଥକୁ ଚାହିଁ ରହିଥିବି। ଯଦି ତାଙ୍କ ପ୍ରାଣର କୃଷ୍ଣ ତାଙ୍କଠୁ ଦୂରେଇ ଯିବ, ସେ କାହା ପଥକୁ ଆଉ ଅନେଇବେ। ଯେବେ ବି ଆସିବ କୋଳି କାନ୍ଦି କିଏ କରିବ ଅଳି, ଯେବେ ବି ଆସିବ କୋଳି କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବେ କାନି ପଣତେ, ଦୁଃଖୀ ଧନ ନୀଳମଣିରେ
ବୋଲି କିଏ ଡାକିବ ମୋତେ। ଗାଁ ଦାଣ୍ଡରେ ଯେତେବେଳେ କୋଳି ବିକା ଆସେ ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ମାଙ୍କ ପାଖରେ ଯାଇ ଅଳି କରିଥାନ୍ତି ଯେ ମା ମୋତେ କୋଳି ଦିଅ। ଏହି କଥା ଯଶୋଦା ଭାବୁଛନ୍ତି ମଧୁପୁରକୁ ଯେତେବେଳେ ଚାଲିଯିବ ମୋ କଳା କାହ୍ନାଇ ମୋ ଶ୍ରୀକୃଷ୍ଣ, ତାହେଲେ ମୋତେ କିଏ ଅଳି କରିବ? ଚିଡ଼ି ଯାଉଥିଲେ କିଏ ଆସି ମୋ ପଣତ କାନିରେ ଦୋଳି ଖେଳିବ? ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ହୋଇଣ ଆନନ୍ଦ ଗାଇ ଦୁହିଁବାକୁ, ହୋଇଣ ଆନନ୍ଦ ଗାଇ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ମା ବୋଲି ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଯେତେବେଳେ ଯଶୋଦା ଦହି ମୁହାଁଉଥାନ୍ତି ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ପାଖରେ ଯାଇ ଅଳି କରନ୍ତି। କ'ଣ ପାଇଁ? ଲବଣୀ ଖାଇବା ପାଇଁ। ଆଉ ସେ ଗାଈ ଦୁହିଁବା ପାଇଁ ଯିବାବେଳେ ଶ୍ରୀକୃଷ୍ଣ କ'ଣ କରନ୍ତି? ଆଗେ ଆଗେ ଶିକା ଆଉ ଛନ୍ଦ ନେଇ ଖୁସି ମନରେ ଗାଈ ଦୁହିଁବା ପାଖରେ ହାଜର ହେଇଯାଇଥାନ୍ତି। ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା କହି, କଳି କଲେ କେହି ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ସାଙ୍ଗସାଥି ମେଳରେ ଯେତେବେଳେ ଦାଣ୍ଡରେ ଖେଳୁଥାନ୍ତି ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଧୂଳି ପଡ଼ିଗଲେ ସେ ଆସି ମାଙ୍କ ପାଖରେ କଇଁ କଇଁ ହୋଇ କାନ୍ଦନ୍ତି, ଅଥବା କିଏ କଳି କଲେ ମା କହି ଦୌଡ଼ି ଆସି ମାଙ୍କ ପାଖରେ ଲୋଟି ଯାଆନ୍ତି। ତାହେଲେ ସେ ଶ୍ରୀକୃଷ୍ଣଙ୍କର ବିଚ୍ଛେଦରେ ମାତା ଅଧୀର ହୋଇଯାଇଛନ୍ତି। ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳିକେ ମନ୍ତେ, ଦୁଃଖୀ ଧନ ନୀଳମଣିରେ। କୃଷ୍ଣ ଯଦି ମଧୁପୁରକୁ ଚାଲିଯାଆନ୍ତି ଯଶୋଦା ନିଶ୍ଚୟ ତାଙ୍କ ପ୍ରାଣ ହାରିଦେବେ। ଏଇ କଥା ଭାବି ଭାବି ଯଶୋଦା କାନ୍ଦି କାନ୍ଦି ଅଧୀର ହୋଇଯାଉଛନ୍ତି ଏବଂ କୃଷ୍ଣକୁ କୋଳରେ ଧରି ଗେଲ କରିବାରେ ଲାଗୁଛନ୍ତି। ଏସବୁ କଥା ମନେକରି ଯଶୋଦା ଅତ୍ୟନ୍ତର ଦୁଃଖର ସହିତ ବିଳାପ କରି ଉଠୁଛନ୍ତି। ଗଣକବି ବୈଷ୍ଣବ ପାଣିଙ୍କ ଲେଖନୀରେ କୃଷ୍ଣଙ୍କ ମଧୁପୁର ଯିବା ପୂର୍ବରୁ ଏହି ଘଟଣାଟି ଜୀବନ୍ତ ରୂପ ପାଇଛି। କବି ଯଶୋଦାଙ୍କ ମାତୃ ହୃଦୟର ମମତାକୁ ଯେଉଁ ଭାଷାରେ ବର୍ଣ୍ଣନା କରିଛନ୍ତି ତାହା ଅତୀବ ପ୍ରାଣସ୍ପର୍ଶୀ ଆଉ ହୃଦୟସ୍ପର୍ଶୀ। ସତରେ ପିଲାମାନେ ଏହି କବିତାଟି ବହୁତ ଆନନ୍ଦ ଦେଲା ଆମକୁ, ହଁ କି ନାହିଁ? ଧନ୍ୟବାଦ ପିଲାମାନେ, ତୁମମାନଙ୍କୁ ଅଶେଷ ଅଶେଷ